ନମସ୍କାର ବନ୍ଧୁଗଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ପିଏମ୍ କିଷାନ କୁହାଯାଏ, ଦେଶର ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସହାୟତା ଦେବାର ଏକ କେନ୍ଦ୍ରୀୟ ଯୋଜନା ଅଟେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକ ପରିବାରଙ୍କ ଚାଷ ସମୟରେ ଆବଶ୍ୟକ ଖର୍ଚ୍ଚ ପାଇଁ କିଛି ଆର୍ଥିକ ସହଯୋଗ ଯୋଗାଇବା ଅଟେ। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଯୋଗ୍ୟ କୃଷକ ପରିବାରଙ୍କୁ ବର୍ଷକୁ ନିର୍ଦ୍ଧାରିତ ଆର୍ଥିକ ସହାୟତା ଦିଆଯାଏ। ଏହି ସହାୟତା ନିର୍ଦ୍ଧାରିତ କିସ୍ତିରେ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଟଙ୍କା ପାଇବା ପାଇଁ କୃଷକ ଯୋଗ୍ୟତା, ରେକର୍ଡ଼ ଏବଂ ଆବଶ୍ୟକ ଯାଞ୍ଚ ସଠିକ୍ ରଖିବା ଅତ୍ୟନ୍ତ ଦରକାର ହୋଇଥାଏ। ଏହି ଯୋଜନାର ଲାଭ ପାଇବାକୁ କୃଷକମାନଙ୍କ ଜମି ସମ୍ପର୍କିତ ତଥ୍ୟ, ସରକାରୀ ରେକର୍ଡ଼ ଠିକ୍ ରହିବା ଆବଶ୍ୟକ। ନାମ, ଜମି ତଥ୍ୟ, ବ୍ୟାଙ୍କ ଖାତା ଏବଂ ପରିବାର ସମ୍ପର୍କିତ ସୂଚନାକୁ ଭୁଲ ଥିଲେ ଲାଭ ପାଇବାରେ ସମସ୍ୟା ହୋଇପାରେ। ତେଣୁ ସମୟରେ ତଥ୍ୟ ଯାଞ୍ଚ କରିବା ଭଲ। ପିଏମ୍ କିଷାନ ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏହାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡିବିଟି ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀ ମାଧ୍ୟମରେ ମଧ୍ୟସ୍ଥତା କମାଇବା ଏବଂ ଯୋଗ୍ୟ ଲାଭାର୍ଥୀଙ୍କ ସରକାରୀ ସହାୟତା ପହଞ୍ଚାଇବାରେ ସହାୟତା ମିଳେ। କୃଷକମାନେ ନିଜ ବ୍ୟାଙ୍କ ଖାତା ତଥ୍ୟ ସଠିକ୍ ରଖିବା ଉଚିତ। କୃଷକମାନେ ପିଏମ୍ କିଷାନ ଲାଭାର୍ଥୀ ତାଲିକାରେ ନିଜ ନାମ ଅଛି କି ନାହିଁ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ପିଏମ୍ କିଷାନର ସରକାରୀ ପୋର୍ଟାଲରେ ଉପଲବ୍ଧ ବିକଳ୍ପ ବ୍ୟବହାର କରାଯାଇପାରେ। ନାମ ଦେଖାଉନଥିଲେ ତଥ୍ୟରେ କୌଣସି ତ୍ରୁଟି ଅଛି କିମ୍ବା ଯୋଗ୍ୟତା ସମ୍ପର୍କିତ କାରଣ ଅଛି କି ଯାଞ୍ଚ କରିବା ଦରକାର। ପିଏମ୍ କିଷାନ ଯୋଜନାରେ କିସ୍ତି ମିଳନ ପୂର୍ବରୁ ଲାଭାର୍ଥୀଙ୍କ ତଥ୍ୟ ବିଭିନ୍ନ ସରକାରୀ ପ୍ରକ୍ରିୟାରେ ଯାଞ୍ଚ ହୋଇଥାଏ। ଯେଉଁ କୃଷକମାନେ ରେକର୍ଡ଼ରେ ଭୁଲ, ଅପୂର୍ଣ୍ଣ ତଥ୍ୟ କିମ୍ବା ଆବଶ୍ୟକ ଯାଞ୍ଚ ଅସମ୍ପୂର୍ଣ୍ଣ ଥାଏ, ସେମାନଙ୍କୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। ତେଣୁ ତଥ୍ୟ ଅପଡ଼େଟ୍ ରଖିବା ଜରୁରୀ। କୃଷକଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ଗୁରୁତ୍ୱ ଅନେକ ଅଟେ। ଚାଷ ପାଇଁ ବିହନ, ସାର, ଔଷଧ ଏବଂ ଅନ୍ୟାନ୍ୟ ଛୋଟ ଖର୍ଚ୍ଚ ହୋଇଥାଏ। ସରକାର ଆର୍ଥିକ ସହାୟତା କୃଷକ ପରିବାରକୁ ଏହି ଖର୍ଚ୍ଚର ଅଂଶ ପରିଚାଳନା କରିବାରେ ସହଯୋଗ କରିପାରେ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପିଏମ୍ କିଷାନରେ ଲାଭ ପାଇବା ପାଇଁ କୃଷକମାନେ ନିଜ ନାମ ଏବଂ ଜମି ସମ୍ପର୍କିତ ରେକର୍ଡ଼ ସଠିକ୍ ରଖିବା ଉଚିତ। ରାଜ୍ୟ ଏବଂ କେନ୍ଦ୍ର ସରକାର ତଥ୍ୟ ମଧ୍ୟରେ ଅସମାନତା ଥିଲେ ଯାଞ୍ଚ ସମୟରେ ସମସ୍ୟା ହୋଇପାରେ। ତେଣୁ ଲାଭାର୍ଥୀମାନେ ସରକାରୀ ରେକର୍ଡ଼ର ସମୟରେ ଯାଞ୍ଚ କରନ୍ତୁ। ପିଏମ୍ କିଷାନ ଟଙ୍କା କିସ୍ତି ଆସିବା ଅନେକ ଅନେକ କୃଷକ ଅପେକ୍ଷା କରିଛନ୍ତି, କିନ୍ତୁ କିସ୍ତିର ନିର୍ଦ୍ଦିଷ୍ଟ ତାରିଖ ସରକାରୀ ଘୋଷଣା ଉପରେ ନିର୍ଭର କରେ। ସୋସିଆଲ ମିଡ଼ିଆରେ ଚାଲୁଥିବା ଅପ୍ରମାଣିତ ତାରିଖ କିମ୍ବା ଖବରକୁ ତୁରନ୍ତ ବିଶ୍ୱାସ ନକରି କୃଷକମାନେ ସରକାରୀ ସୂଚନା ଯାଞ୍ଚ କରିବା ଭଲ। କୃଷକମାନେ ପିଏମ୍ କିଷାନ ସମ୍ପର୍କିତ ସୂଚନା ପାଇଁ ସରକାରୀ ପୋର୍ଟାଲ ଏବଂ ଅଧିକୃତ ଘୋଷଣା ଦେଖିପାରନ୍ତି। ଲାଭାର୍ଥୀ ବ୍ୟବସ୍ଥା, କିସ୍ତି ସମ୍ପର୍କିତ ତଥ୍ୟ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ସେଠାରେ ମିଳିପାରେ। ଯଦି କୌଣସି ସମସ୍ୟା ଦେଖାଯାଏ, ଅଧିକୃତ ଅଭିଯୋଗ କିମ୍ବା ସହାୟତା ପ୍ରଣାଳୀ ବ୍ୟବହାର କରିବା ଉଚିତ। ପିଏମ୍ କିଷାନ ଯୋଜନାରେ ଇ କେୱାଇସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ। ଲାଭାର୍ଥୀ ପରିଚୟ ଯାଞ୍ଚ ଏବଂ ଯୋଜନାରେ ଯୋଗ୍ୟ ବ୍ୟକ୍ତିଙ୍କୁ ଲାଭ ଦେବା ପାଇଁ ଇ କେୱାଇସି ବ୍ୟବହାର କରାଯାଏ। ଯଦି ଆବଶ୍ୟକ ଇ କେୱାଇସି ସମ୍ପୂର୍ଣ୍ଣ